ଜୟ ଜଗନ୍ନାଥ। ଆଜି ଥିଲା ରବିବାର, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି। ସକାଳଟା ହେଇଥିଲା ଆମର 10ଟାରେ। ଦେଇ ତାର ଉଠିଲା ବେଳକୁ ବସେଇଥିଲା ଭାତ। ତାପରେ ଏଇଠି ଅଦା ରସୁଣକୁ ରାଗରେ ବହେ ସେକୁଥିଲା। ସେକି ସାରିକି ଏଇଠିକି ଆସିକି ଆଳୁରେ ଦହି ଆଉ ସବୁ ମସଲା ପକେଇକି ଭଲ ଭାବରେ ଗୋଳେଇ ଦେଇଥିଲା। ଗୋଳେଇ ଦେଇକି ତାକୁ ରଖି ଦେଇଥିଲା। ତାପରେ ଏଇଠି ରଖିକି ଭାତ ଗାଳି ଦେଇଥିଲା। ଭାତ ବି ହେଇଯାଇଥିଲା। ତାପରେ ତା ସହିତ ହେଇଥିଲା ଆମର ଆଳୁ ତରକାରୀ। ଆଳୁ ତରକାରୀକୁ ଖାଇ ଦେଇକି ମୁଁ ତ ଚଢ଼ା ନିଦରେ ଶୋଇପଡ଼ିଥିଲି, କାରଣ ପାଗ ଭଲ ଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ହେଇଯାଇଥିଲା ରାତି। ପଳେଇ ଆସିଲି ମାର୍କେଟ। ଇଚ୍ଛା ଥିଲା ଆଜି ଏଗ୍ ରୋଲ୍ ଖାଇବା ପାଇଁ, କିନ୍ତୁ ମାର୍କେଟର ଦୋକାନ ଯେହେତୁ ଖୋଲା ନଥିଲା, ସେଥିପାଇଁ ଆମେମାନେ ପଳେଇ ଆସିଥିଲୁ ଦୋକାନକୁ ନିଜେ ବନେଇବା ପାଇଁ। ଏଇଠି କିଛି ପରିବା ନେଇଯାଇଥିଲୁ। ଗ୍ରୋସରୀ ଦୋକାନରେ ଯାହା ଦରକାର ଥିଲା ସବୁ କିଣି ଆଣିଥିଲୁ। ଆଉ ପରିବା ଆଣିଲା ବେଳେ ସେ ଭାଇ ମୋତେ ଦୁଇଟା ଦେଇଥିଲେ ଏଇ ଫଳ। ତାକୁ ଖାଇସାରିକି ଆମେ ପଳେଇ ଆସିଥିଲୁ ସବୁ ଜିନିଷପତ୍ର ନେଇକି ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ଖାଇ ଦେଇକି ଆମେ ପଳେଇ ଆସିଥିଲୁ ବରା ପିଆଜି ଦୋକାନ। ଏଇଠି ବରା ବରା ଆଉ କଟଲେଟ୍ ନେଇକି ପଳେଇ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିକି ଖାଇ ଦେଇକି ଲାଗି ପଡ଼ିଥିଲୁ କାମରେ। ଦେଇ ତାର ଅଟାକୁ ଭଲ ଭାବରେ ଚକୁଡ଼ି ଦେଇଥିଲା, ଆଉ ମୁଁ ଏଠି ଲାଗି ପଡ଼ିଥିଲି ପରିବା କାଟିବା ପାଇଁ। ଏଇଠି ମୁଁ କୋବି କାଟି ଦେଇଥିଲି, ଆଉ ତା ସହିତ ଗାଜର, କ୍ୟାପ୍ସିକମ୍ ଆଉ ଆମର ବିଟରୁଟ୍କୁ କାଟିକି ଚୁନ ଚୁନ କରିଦେଇଥିଲି। ଲଙ୍କା, ଧନିଆ ପତ୍ର ସବୁ କାଟି ଦେଇଥିଲି। ତାପରେ ଏଇଠି ଦେଇ ରୁଟି ବେଲି ଦେଇଥିଲା, କିନ୍ତୁ ଲାଗିଯାଇଥିଲା ବୋଲି ତାକୁ ଜୁନିୟର ଆଉ ଥରେ ବେଲିଲା। ବେଲିକି ଦେଇ ତାର ସେକି ଦେଇଥିଲା ରୁଟି। ତାପରେ ଆସିଥିଲା ଯେଉଁ ମଝିରେ ଯେଉଁ ମସଲା ଦିଅନ୍ତି ସେଇଟାକୁ ବନେଇବାକୁ। ଏଇଠି ସେ ସେଇଟାକୁ ବନଉଥିଲା। ସବୁ ପ୍ରକାର ପରିବାକୁ ମିଶେଇକି ତା ସହିତ ଯାହା ବି ମସଲା ପଡ଼େ, ମସଲା ପକେଇକି ରେଡ଼ି କରିଦେଇଥିଲା ଏଇଠି ମସଲା। ତାପରେ ଆସିଥିଲା ପାଳି ଆମର ଅଣ୍ଡାର। ଅଣ୍ଡାକୁ ଭଲସେ ଫଟେଇକି ତାୱାରେ ପକେଇ ଦେଇଥିଲା। ପକେଇ ସାରିଲା ପରେ ତା ଉପରେ ପକେଇଥିଲା ରୁଟି। ଭଲସେ ରୁଟିଟାକୁ ପକେଇକି ତା ସହିତ ସେଟ୍ କରିକି ଭଲ ଭାବରେ ତାର ପ୍ରଥମ ରୋଲ୍ଟା କରିଦେଇଥିଲା। ତାପରେ ପଳେଇ ଆସିଲା ସେକେଣ୍ଡ ରୋଲ୍ ପାଖକୁ। ଏପଟ ସେପଟ କରିକି ପ୍ରଥମ ରୋଲ୍କୁ କାଢ଼ିକି ସେକେଣ୍ଡ ରୋଲ୍ ବନେଇଲା। ଏମିତି ଗୋଟେ ଗୋଟେ କରିକି ତାର ସବୁ ରୋଲ୍କୁ ବନେଇ ଦେଇଥିଲା। ଫାଇନାଲି ଆମର ସବୁ ସରିଯାଇଥିଲା। ଏଇଠି ଆସିଥିଲୁ ମସଲା ଦେବା ପାଇଁ। ପ୍ରଥମେ ଏଇଠି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଆମେ ଖାଉଥିଲୁ। ଏଇଠି ଆଚାର ପକେଇଥିଲୁ ଫାଷ୍ଟ ଆମ୍ଲେଟ୍ରେ। ତାପରେ ଆମେ ମସଲା ପକେଇଲୁ। ମସଲା ପକେଇ ସାରିଲା ପରେ ଆମର ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ତାପରେ ଆମର ପକେଇଥିଲୁ ଏଠି ଟମାଟୋ କେଚପ୍ ଆଉ ଆମର ଚିଲି କେଚପ୍ ପକେଇକି ଭଲ ଭାବରେ ରୋଲ୍ କରିକି ମୋ ପେଟଟା ପୂଜା କରିଦେଇଥିଲି। ପ୍ରଥମେ ଖାଇସାରିକି ମୁଁ ପଳେଇଥିଲି ଶୋଇବା ପାଇଁ। ଟାଟା ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।